ଆଜିର ଓଡ଼ିଶା ଜିକେ ଏକ ଓଡ଼ିଶାର ରାଜ୍ୟ ପକ୍ଷୀ କେଉଁଟି? ଏ ମୟୂର, ବି ଘରଚଟିଆ, ସି ଭାରତୀୟ ନୀଳକଣ୍ଠ, ଡି କାଉ। ରାଇଟ୍ ଉତ୍ତର ସି ଭାରତୀୟ ନୀଳକଣ୍ଠ। ଦୁଇ ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମିତ? ଏ ବ୍ରାହ୍ମଣୀ, ବି ବୈତରଣୀ, ସି ମହାନଦୀ, ଡି ସୁବର୍ଣ୍ଣରେଖା। ରାଇଟ୍ ଉତ୍ତର ସି ମହାନଦୀ। 3 ଓଡ଼ିଶା ଦିବସ କେବେ ପାଳନ କରାଯାଏ? ଏ 15 ଅଗଷ୍ଟ, ବି 26 ଜାନୁଆରୀ, ସି 1 ଏପ୍ରିଲ, ଡି 2 ଅକ୍ଟୋବର। ରାଇଟ୍ ଉତ୍ତର ସି 1 ଏପ୍ରିଲ। 4 କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏ ଖୋର୍ଦ୍ଧା, ବି ପୁରୀ, ସି କଟକ, ଡି ଗଞ୍ଜାମ। ରାଇଟ୍ ଉତ୍ତର ବି ପୁରୀ। 5 ଓଡ଼ିଶାର ସର୍ବବୃହତ ହ୍ରଦ କେଉଁଟି? ଏ ଅଂଶୁପା ହ୍ରଦ, ବି ଚିଲିକା ହ୍ରଦ, ସି କଞ୍ଜିଆ ହ୍ରଦ, ଡି ସାର ହ୍ରଦ। ରାଇଟ୍ ଉତ୍ତର ବି ଚିଲିକା ହ୍ରଦ।